ସୁନ୍ଦରୀ ରୂପକୁ ଦେଖି ରାଜା ତାଙ୍କୁ କହେ ତୁମକୁ ରାଣୀ କରିବା ଇଚ୍ଛା ମୋର ହୁଏ। ଦୁଇ ନାରୀ ବୋଲୁଛନ୍ତି ଶୁଣନ୍ତୁ ଭୋଜନ ପତିବ୍ରତା ଧର୍ମ ଆମ୍ଭେ କରିବୁ ପାଳନ। 12 ବର୍ଷ ପରେ ଆମ୍ଭକୁ ତୁମେ ବାହାହେବ ନଗର ବାହାରେ ଏକ ଗୃହ ତୋଳାଇବ ସେହି ମହଲରେ ଧର୍ମ କରିବୁ ପାଳନ। ରାଜା ଦେଇଥିଲେ ସେ ହୋଇବ ବୋହନ ପୁଣି ନିବେଦନ କରି କହିଲେ ସୁମରି ନଦୀ ଘାଟে କାଟୁଆଳ ଖେଳୁଥିବ ବତି ଆମର ନାମରେ ସେ ହଉଛୁ ବୋଲି କହିବ ମହାରାଜା ତାଙ୍କୁ ଧରି ତୁମେ ଦଣ୍ଡ ଦେବ ଏହିପରି ଗଙ୍ଗା କୂଳ ମହଲ ମଧ୍ୟରେ ସୁମତି କୁମତି ରହିଲେ ସେ ପୁରୁଷ ବେଶରେ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାଚେ ତୁମକୁ ସ୍ମରିଲେ ଅମୂଲ୍ୟ ପଦ ମନନ୍ତି ସାନନ୍ଦ ବିନୋଦ ମନ ତିନି ଭାଇ ଦେଲେ ବସି ଖାଇଲେ ନଦୀ ବାଲି ସରିଯିବ ବୋଲେ ବାଣିଜ୍ୟ କରିବା ପାଇଁ ବଳାଇ ନ ମନ ମଦନକୁ ଦୁଇ ଭାଇ ବୋଲନ୍ତି ଭୋଜନ ଧୋକାରେ ଭରିଣ ମଲା ମତା ଗଲେ ଚଳି ଶୀଘ୍ର ଆସିବେ ଫେରିଣ ବୋଲି ମନେ ଭରି ରଙ୍ଗଣୀ ପାଟଣା ଘଟେ ହୋଇଲା ପ୍ରବେଶ ସୁମତି କୁମତି ଦେଖନ୍ତି ସାଧକ ବେଶ କଟୁଆଳଙ୍କୁ ଆଦେଶ ଦେଲେ ଦୁଇ ନାରୀ ଦୁଇ ସାଧକଙ୍କୁ ଆଣ ହସ୍ତବନ୍ଧ କରି ଅଗୁରି ଯାହା ସବୁ ଥିଲା କଟୁଆଳ ରାଜପୁରୀ ସବୁ ଦ୍ରବ୍ୟ ନେଲା ରାଜାଙ୍କ ଆଗରେ ଯାଇ ହୋଇଲେ ପ୍ରବେଶ ସୁମତି ବୋଇଲା ପତି ଧର୍ମ ହେ ବସିତ ଏହି ଦୁଇ ସାଧକଙ୍କୁ ତୁମେ ମଧ୍ୟ କର ରାଜା ଶୁଣି ଆଶ୍ଚର୍ଯ୍ୟ ହୁଅନ୍ତି ସତର ସୁମତି କହନ୍ତି ଏହା କହିବା ନୁହେଁ ପତିକୁ ହତ୍ୟା କରିବା ଶୁଭ ନୁହେଁ ବନ୍ଦିଶାଳେ ରଖିଦେବା 12 ବର୍ଷ କାଳ ଜାଣିବେ କିପରି ନାରୀ ଧର୍ମର କନ୍ଦଳ ବନ୍ଦିଶାଳେ ଦଣ୍ଡ ଭୋଗୀ ଆନନ୍ଦ ବିନୋଦ ଚିନ୍ତା କରୁଛନ୍ତି ପ୍ରଭୁ ପଦ ରବିନ୍ଦ ତେଣେ ମଦନ ସୁନ୍ଦର କରିଲେ ବିଚାର ଭାଇ ମାନେ ଗଲେ ଆସି ହେଲା ବର୍ଷ ବାର କୁନ୍ତଳା ଶୁଣ ଯିବି ମୋହି ବିଦେଶରେ ଭାଇଙ୍କୁ ଖୋଜି ଆଣିବି ବିଦେଶରୁ ସତ କୁନ୍ତଳା କହି ମୋର ଗର୍ଭ 5 ମାସ ଏ କାଳରେ ତୁମେ ଯିବ କହୁ ପର ଆସ ଯାହାକୁ ରଖିବେ ପ୍ରଭୁ ସତ୍ୟନାରାୟଣ ଯେତେ ଯେତେ କଷ୍ଟ ସବୁ ହୋଇବ ଦହନ ବିଦେଶକୁ ଯାଉଛି ମୋ କଥା ରଖିଥିବ ଝିଅ ଜନ ମିଳେ ସୁଶୀଳା ନାମକୁ ତା ଦେବ ପୁତ୍ର ଜନ ମିଳେ ନାମ ଦେବ ସଦାନନ୍ଦ ପାଠଶାଠ ପଢ଼ାଇବ ମନର ଆନନ୍ଦ ଏତେ କହି ଚଳିଗଲା ବୈତ ଗୁଣେଇ କିଛି ଦିନ କୁନ୍ତଳା ପୁତ୍ର ପ୍ରସବ ସଦାନନ୍ଦ ବୋଲି ନାମକରଣ କରିଲା ଚନ୍ଦ୍ରକଳା ପ୍ରାୟ ପୁତ୍ର ବଢୁ ଜୀବଲା ସବୁ ବିଦ୍ୟାକୁ ଅଭ୍ୟାସ କରେଇ ତୁମର ସାଥୀମାନେ କହନ୍ତି ଅଣବାପ କୁମର ଦୁଃଖ ଲାଗେ ଦିନେ କହି ମାତାଙ୍କ ଭାଗରେ ପିତା ମୋର କେଣେ ଗଲେ କହୁ ମତେ ଧୀରେ କୁନ୍ତଳା କହିଲା ପୁତ୍ର କୋଳରେ ଧରିଣ ବିଦେଶକୁ ଗଲେ ପତି ନ ଫେରିଲେ ଜାଣ ସଦାନନ୍ଦ କହି ମାତା ବିଦେଶକୁ ଯିବି ପିତାଙ୍କୁ ମୋହର ଯାଇ ଉଦ୍ଧାର କରିବି ଶୁଭ ବେଳା ଦେଖି ସଦାନନ୍ଦ ବାହାରିଲା କୁନ୍ତଳାକୁ ମାରି ବୈତ ବନ୍ଧାପନା ଗଲା କହିଲା ବାବୁରେ ଶୁଣ ମୋହର ବଚନ ବିପଦ ପଡ଼ିଲେ ସତ୍ୟନାରାୟଣ ସଦାନନ୍ଦ ଚଳିଗଲା ଚିନ୍ତି ନାରାୟଣ ରଙ୍ଗଣୀ ମୂଲକେ ଫୁଟେ ତମକ ନିଜାଣ କଟୁଆଳ ମାନେ ତାକୁ ଧରି ନ ଯାଇ ନେଲେ ରାଜାଙ୍କ ଆଗରେ ଯାଇ ହାଜର କରିଲେ ପରିଚୟ ଆଦି ରାଜା ତାହାକୁ ମାଗିଲେ ସୁମତି କୁମତି ଦେଖୁଛନ୍ତି ବୋଲେ ସଦାନନ୍ଦ କହି କାଲି କହିବି ଏ କଥା ସୁମତି ପୁରୀ ରହିବା ହୋଇଲା ବ୍ୟବସ୍ଥା ଭୋଜନ କାଳେ ସୁମତି କୁମତି ପୂଜିଲେ କାନ୍ଦି କାନ୍ଦି ସଦାନନ୍ଦ ପରିଚୟ ଦେଲେ ପିତାଙ୍କୁ ମୋହର ବଡ଼ ମା 2 ଜଣ କିପରି କରିଲେ ପୁଣି ତାହାଙ୍କୁ ସଞ୍ଜାଣ ତାହାଙ୍କ କଥାକୁ ଜହି ଲଭିଲେ ଜ୍ଞାନ ମଦନ ବଂଶ ଏହି ତାଙ୍କରି ନନ୍ଦନ ମଦନକୁ ନେଇ ବନ୍ଦିଶାଳରେ ରଖିଲେ 3 ଭାଇ ଏକତ୍ରିତ ହୋଇ ରହିଥିଲେ ଯେଉଁ ଘରେ ମଦନ ବନ୍ଦୀ ହୋଇଥିଲା ତାଙ୍କରି ଆଗରେ ଯାଇ କହିଲେ ଦିଗଲା ମଦନରେ ଶୁଣ ତୋର କୁଳର ନନ୍ଦନ ବଦ ହେବ ନିଶ୍ଚୟ ତାର ନାହିଁ ପରିତ୍ରାଣ ମରଣ ଚିହ୍ନିଲା ଭାଇ ଚିହ୍ନିଲେ କୋମର ବିନାକୁ ସେ ମରିବ ମୋ ସଦାନନ୍ଦ ଧୀର ବନ୍ଦିଶାଳେ କାନ୍ଦୁଛନ୍ତି ଡାକେ ନ ରହିଣ 16 ପୂଜା ଦେବୁ ନିଶ୍ଚୟ ବଞ୍ଚିଲେ ନନ୍ଦନ ସଦାନନ୍ଦ କୁଶୁଳିଆ ପଦାକୁ ଦେଲେ ସୁଭାଷିତ ଜଳେ ତାକୁ ସ୍ନାନ କରିଲେ କୃଷ୍ଣ ବସନ ତୁ କର ଦେବନ କ୍ଷଣ করে ଚାଲିଯିବୁ ତୋ ମୂଲ୍ୟ ପ୍ରାଣ ପୁଣି ମାୟା କଲେ ପ୍ରଭୁ ଦେବ ସତ୍ୟ ସତ୍ୟ ବୀର
ରମ୍ଭାବତୀ କନ୍ୟା ସୁରସେନ ରାଜେଙ୍କର ରାତ୍ରି କାଳେ ଦେଖାଇଲେ ଅପୂର୍ବ ସୋପନ ସଦାନନ୍ଦ ରୂପେ ସେଇ ହୁଇଲା ଉତ୍ତନ ରମ୍ଭାବତୀ ଭାବେ କି ଅଟେ ସୁଧାକର କଳଙ୍କ ତହନ୍ତ ଦେହ ଅପୂର୍ବ ସମ୍ଭାର କାମଦେବୀ ଅବାସେ ଅଟେ କାର୍ତ୍ତିକୀୟ ଏପରି ନାଗର ମତେ ହୋଇବେ ସହାୟ ସ୍ୱପ୍ନରେ ଖାଇ ସୁନ୍ଦରୀ ନିଶାବ୍ଦ କାଳେ ନେତ୍ରକି ଦେଖିଲେ ଆଜି ମନେ ମନେ ଭାଳେ ପୁନର୍ବାର ନାରାୟଣ ଦେଖାଇଲେ ସ୍ୱପ୍ନ ଶୁଣ ରମ୍ଭାବତୀ ମତେ କହୁଛି ବଚନ ସତ୍ୟପୀର ପୂଜା ଦେଇ ପାରିଲେ ଶ୍ରୀରିଣୀ ନିଶ୍ଚୟ ପାଇବୁ ତୋର ସପନ ରମଣୀ ହୃଦୟ ଦେବତା ହେବେ ସଦାନନ୍ଦ ବୀର ପ୍ରଥମରେ ମାନସିକ କର ସତ୍ୟ ବୀର ସଦାନନ୍ଦକୁ ପାରିଲେ ଦେଉସର ପୂଜା ବୀରଙ୍କ ନାମରେ ତୁଇ ଉଡ଼ାଇବୁ ଧ୍ୱଜା ସଦାନନ୍ଦ ସ୍ୱପ୍ନ ଦେଖି ଭାଇ ଗଲା ନିଦ ସାଗରେ ଭୁଟର ସେ କାଳରେ ସଦାନନ୍ଦକୁ ଫାଶୀ ଦେବା ପାଇଁ ଶୋଳିଆ ପଦାରେ ସର୍ବେ ଠୁଳ ହୋଇଛନ୍ତି ପିତାକୁ କହିଲେ କନ୍ୟା ଶିବିଲି ଶିବର ବିବାହ କରିଲେ ସେ ଖାଇ ବିଷହର କନ୍ୟା କଥା ରକ୍ଷା କରି ରାଜା ମନ୍ତ୍ରୀ ଗଲେ ସଦାନନ୍ଦକୁ ଫାଶୀରୁ ଉଦ୍ଧାର କରିଲେ ସଦାନନ୍ଦ କୁମାର ଯେ ପରିଚୟ ଦେଲା ପିତା ଉଦ୍ଧାରିବା ପାଇଁ ଆସିଅଛି ଭଲା ଉଞ୍ଚ କୂଳ ସୁଦାଗର କୂଳରେ ଜନ୍ମ ପିତା ଅଟନ୍ତି ସାଧୁ କୁମାର ମଦନ ରଙ୍ଗଣୀ ଘାଟରେ ବନ୍ଦୀ ହୋଇ ରହିଛନ୍ତି ଉଦ୍ଧାର କରିଲେ ନିଶ୍ଚୟ ରହୁ ମୋର ଖ୍ୟାତି ଏହା ଶୁଣି ମହାରାଜା ହରଷ ହୋଇଲେ ବନ୍ଦୀଶାଳୁ ତିନି ପିତା ଉଦ୍ଧାର କରିଲେ ଦୁଇ ବଡ଼ ମହାପୁଣି ପ୍ରବେଶ ହୋଇଲେ ନିଜ ନିଜ ପରିଚୟ ରାଜାଙ୍କୁ ଦେଲେ ସର୍ବଘରଣୀ ମାନ କରିଲେ ଭକ୍ଷଣ ବିନା ଦୋଷେ ଦଣ୍ଡ ସିନା ଭି ମହାଜନ ସେ କାରଣେ କ୍ରୋଧ ମାନେ ଆସିଲା ଆମ୍ଭର ଏବେ ମରିବା ନିଶ୍ଚୟ ସାଗର ଗର୍ଭର ନାହିଁ ବୋଲି ସଦାନନ୍ଦ ରହିଲା ପୟର ଜନନୀ ସବୁ ଦୋଷ ଗୋପାଳ ଆମ୍ଭର ଶୁଭ ଲଗନରେ ଏବେ ହୋଇଲା ମିଳନ ରାଜା ବୋଇଲେ ଚାଲ କରି କନ୍ୟା ଦାନ ରମ୍ଭାବତୀ ସଙ୍ଗେ ପୁଣି ବିଭାଘର କଲେ ଜାହାଜ ଦେଇ ତାଙ୍କୁ ବିଦାୟ କରିଲେ ତିନି ବାପା ଦୁଇ ମା କନ୍ୟା ସଙ୍ଗେ ଧରି ନିଜ ରାଜ୍ୟ ସଦାନନ୍ଦ ପ୍ରବେଶିଲେ ଭରି ଆନନ୍ଦ ମନରେ ପୂଜା କଲେ ଆୟୋଜନ ଆନନ୍ଦରେ କୁନ୍ତଳା ନିଜ ଗୃହେ ଷୋଳ ପୂଜା ଆୟୋଜନ କହେ ପ୍ରଥମରେ ପୁରୋହିତ ନିମନ୍ତ୍ରଣ ଦେଲେ ସୁନାର ଚୌକି ଏକ କରିଲେ ନିମାଣ ସୁନାର ଯେ ଚାରି ତୀର କରିଲେ ବନ୍ଧନ ପଟ ବସ୍ତ୍ର ପ୍ରତି ପରି ଆବରଣ କଲେ ଘରେ ସୁବର୍ଣ୍ଣର ଘଟ ବସାଇଲେ ପଞ୍ଚବନ ମରୁଜରେ ମଣ୍ଡିତ କରାଏ ପଞ୍ଚମୁଖା ମୁସ୍ଥାପନ କରିଲେ ଚେଣେ 125 ଗୁହକୁ ସମ ସଂଖ୍ୟା ପାନ ଅକରମ୍ବା ଫଳ ପୁଣି ମଣ୍ଡିଲେ ମୁକାମ ଦୁଗ୍ଧନ ଭାତ କଦଳୀ ମଧୁମର ଚୂନ ସପଦ ନିର୍ମାଣ করে ଆନନ୍ଦିତ ମନ ସୁପଦୀପ ନୈବେଦ୍ୟ ଆଚମନ କଲେ ପୂଜା କରନ୍ତି ବସିନ ବ୍ରାହ୍ମଣ ଗୋସାଇଁ ସତ୍ୟପୀରଙ୍କ ଗାଥା କରନ୍ତି ପଠନ ଗାଞ୍ଜମୁଦଙ୍କ ସହିତ କରତାଳିର ବଦନ ଏହିପରି ଷୋଳ ପୂଜା କରିଲେ ପ୍ରଦାନ ଜନେ ଜନେ ଶ୍ରୀକୁ କରିଲେ ବନ୍ଦନ ସଦାନନ୍ଦ ସୁଧାକର ପାଳ ସମାପନ ହରିବଲ ହୁଳ ହୁଳି ଦିଏ ସଭାଜନ ଖଣ୍ଡନ କବି କର୍ଣ୍ଣ ବିରାଚିତ ବୀରଙ୍କ କଥନ ଗାଳି ଅନୁବାଦ କରିଲି ବଦନ ଆନନ୍ଦରେ କବାର ହରି ହରି ବୋଲ ହରି ବୋଲ ଅଧା ଦିଅ ସେଇ ଅଧା ଦିଅ ଅଧା ଦିଅ ଅଧା ଦିଅ ଦନାରେ ଦେଇଛ ସେଥିରୁ ଭୋଗ ଫଳ ଗୋଟେ
হবে ঠিক রাখিব রাত্রি ভিতরে মাধ্যমে সন্ধ্যা হবো। হ্যাঁ